ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ରାସନ କାର୍ଡ଼ ସମ୍ପର୍କିତ। ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଏକ ନୂଆ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖବର। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼କୁ ନେଇ କେଉଁ ନୂଆ ଅପଡ଼େଟ୍ ଆସିଛି ଏବଂ କ'ଣ ରହିଛି ସବିଶେଷ ତଥ୍ୟ, ସେ ସମ୍ପର୍କରେ ସରକାରଙ୍କର ମତାମତ କ'ଣ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ରାସନ କାର୍ଡ଼ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ eKYC ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ଆଉ ମାଗଣା ରାସନ ପାଇପାରିବେ ନାହିଁ। ରାସନ କାର୍ଡ଼କୁ ଆଧାର ସହିତ କିପରି ଲିଙ୍କ କରିବେ? ଆପଣଙ୍କର ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି। ଗୋଟିଏ ଅଛି ଅଫଲାଇନ୍, ଆଉ ଗୋଟିଏ ଅଛି ଅନଲାଇନ୍। ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ଘରୁ ଅନଲାଇନ୍ରେ ଅପଡ଼େଟ୍ କରନ୍ତୁ ଆପଣ। ଆପଣଙ୍କର ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ PDS ପୋର୍ଟାଲକୁ ଯାଆନ୍ତୁ, ଯେଉଁଟା official website. "Link Aadhaar with ration card" କିମ୍ବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ସେ OTPକୁ ଆପଣ OTP ବାକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ୍ ପାଇବେ। ଏ ହେଉଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍। ଆମେ ଏବେ ଜାଣିବା ଅଫଲାଇନ୍ ପ୍ରୋସେସ୍ରେ ଆମେ କିଭଳି ଭାବରେ eKYC କରିବା। ଆପଣ ନିକଟସ୍ଥ ରାସନ ଦୋକାନକୁ ଯାଆନ୍ତୁ। ଆପଣଙ୍କର ରାସନ କାର୍ଡ଼ ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ଼ର ଫଟୋକପି ନିଅନ୍ତୁ ସଙ୍ଗରେ। ଡିଲର ଆପଣଙ୍କର ବାୟୋମେଟ୍ରିକ୍ ମେସିନ୍ରେ ନେବେ। ଆପଣଙ୍କର eKYC ePOS machine ମାଧ୍ୟମରେ ତୁରନ୍ତ ଅପଡ଼େଟ୍ ହୋଇଯିବ। ଯଦି ଆପଣ ଆପଣଙ୍କର ରାସନ ଲିଙ୍କ କରନ୍ତି, ତେବେ କ'ଣ ହେବ? ଫେବୃଆରୀ 28 ପରେ eKYC ବିନା କାର୍ଡ଼ଗୁଡ଼ିକ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସରକାରଙ୍କଠାରୁ ପାଇପାରିବେ ନାହିଁ। ନାମ ବାଦ ଦିଆଯାଇପାରେ। ଯେଉଁ ପରିବାରର ସଦସ୍ୟଙ୍କର ଆଧାର ଲିଙ୍କ ହୋଇନାହିଁ, ତାଙ୍କର ନାମ ରାସନ କାର୍ଡ଼ରୁ ବାଦ କରିଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ହେବେ। ରାସନ କାର୍ଡ଼ରୁ କେବଳ ଖାଦ୍ୟଶସ୍ୟ ପାଇଁ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ସରକାରୀ ଯୋଜନା ପାଇଁ ମଧ୍ୟ ଆଧାର ଭାବରେ ବ୍ୟବହାର କରାଯାଏ, ଯାହା ପ୍ରଭାବିତ ହୋଇପାରେ। One nation one ration link ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ଆପଣଙ୍କର ଖାଦ୍ୟଶସ୍ୟ ପାଇପାରିବେ। ଏହା ନକଲି ରାସନ କାର୍ଡ଼ ଏବଂ ଭୂତ ହିତାଧିକାରୀକୁ ଦୂର କରିବ। ଏହାଦ୍ୱାରା ପ୍ରକୃତ ଗରିବ ଲୋକମାନେ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ସୁନିଶ୍ଚିତ ହେବ। ଆପଣଙ୍କର KYC update ହେବା ପରେ ଆପଣଙ୍କୁ ବାରମ୍ବାର ରାସନ ଦୋକାନକୁ ବା କାର୍ଯ୍ୟାଳୟକୁ, ରାସନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ତେବେ ଏ ଥିଲା ସରକାରଙ୍କର ଏକ ଅଭିନବ ଯୋଜନା, ଯାହା ରାସନ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଅନେକ ସୁବିଧା ସରକାର ଯୋଗାଇ ଦେଇଛନ୍ତି। ତେବେ ଏ ଥିଲା ରାସନ କାର୍ଡ଼ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।